ଚାଲନ୍ତୁ ଜାଣିବା ଆଜିର ଘରୋଇ ଉପଚାର। ଚୁଟି ଅଧିକ ଉପୁଡ଼ୁଥିଲେ ମେଥିକୁ ରାତିସାରା ଭିଜେଇ ତାକୁ ପେଷ୍ଟ କରି ନଡ଼ିଆ ତେଲ ସେଥିରେ ମିଶାଇ ଚୁଟିରେ ସପ୍ତାହରେ ଥରେ ଲଗାନ୍ତୁ। ଏହାଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଥାଏ। ରାତିରେ ଶୋଇବା ସମୟରେ ମୁଲତାନ ମାଟିରେ ଦହି ଏବଂ ଗୋଲାପ ଜଳ ମିଶାଇ ଚେହେରାରେ ମସାଜ କରନ୍ତୁ। ଏହାପରେ ରାତିରେ ତାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ ଏବଂ ସକାଳେ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ବ୍ରଣ ଦୂର ହୋଇଥାଏ, ତା ସହିତ ମୁହଁ ମଧ୍ୟ ଗୋରା ହୋଇଥାଏ। ଦେଶୀ ଅଣ୍ଡାକୁ ମୁଲତାନ ମାଟିରେ ମିଶାଇ ମୁହଁରେ ଅଧଘଣ୍ଟା ପର୍ଯ୍ୟନ୍ତ ଲଗାଇ ମୁହଁ ଧୋଇ ଦିଅନ୍ତୁ। ଏହା ମୁହଁଠାରୁ କଳାଦାଗ ଏବଂ କୁଞ୍ଚନ ଦୂର କରିଥାଏ। କସ୍ତୁରୀ ମେଥି ବଦଳରେ ଆପଣ ଭୃସଙ୍ଗ ପତ୍ରକୁ ଖରାରେ ଭଲ ଭାବରେ ଶୁଖାଇ ଗୁଣ୍ଡ କରି ମଧ୍ୟ ଏହାକୁ ଉପଯୋଗ କରିପାରିବେ। ମନ୍ଦାର ଫୁଲକୁ ନଡ଼ିଆ ତେଲରେ ଫୁଟେଇ ସେହି ତେଲକୁ ଥଣ୍ଡା କରି ବୋତଲରେ ଷ୍ଟୋର କରି ରଖନ୍ତୁ। ଏହି ତେଲ ଚୁଟିରେ ଲଗାଇବା ଦ୍ୱାରା ଚୁଟି ଶୀଘ୍ର ବଢ଼ିଥାଏ ଏବଂ ସିଲ୍କ ସାଇନ୍ ମଧ୍ୟ ହୋଇଥାଏ।